ଆମ ସମଗ୍ର ଭାରତରେ ପ୍ରଥମ ଖାଦ୍ୟ କହିଲେ ଛତୁଆକୁ ବୁଝାଏ। ଆଉ ଛତୁଆ ଆମ ଖାଣ୍ଟି ଓଡ଼ିଆ ଲୋକଙ୍କର ଭାରି ପ୍ରିୟ। ଆଉ ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ହିଁ ଛତୁଆକୁ ଖାଇବାକୁ ଭଲ ପାଆନ୍ତି। ନମସ୍କାର, ମୁଁ ଗାୟତ୍ରୀ, ମୋ ଅଧିରାତ୍ରି ଡେଲି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନରେ ପ୍ରେସ୍ କରିନିଅନ୍ତୁ। ଛତୁଆ ପାଇଁ ସାମଗ୍ରୀ ସବୁ ହେଲା, ମୁଁ ଏଠି 1 କେଜିର ଗହମ ନେଇଛି, ଏଠି 100 ଗ୍ରାମ ବାଦାମ ନେଇଛି, ଏଠି 100 ଗ୍ରାମର ମୁଁ କାଜୁ ଏଠି ନେଇଯାଇଛି। ବର୍ତ୍ତମାନ ମୁଁ ଏଠି 100 ଗ୍ରାମର ଏଠି ଶାଗୁ ବି ନେଇଛି। ଏଠି 500 ଗ୍ରାମର ମୁଁ ଚୁଡ଼ା ନେଇଛି। ଡାଲି ଭିତରେ ମୁଁ ଏଠି 250 ଗ୍ରାମର ମୁଗ ଡାଲି ନେଇଛି। ସେଥିରେ ମୁଁ 250 ଗ୍ରାମର ହରଡ଼ ଡାଲି ମଧ୍ୟ ଏଠି ନେଇଛି ଏବଂ ଏଥିରେ ମୁଁ ବ୍ରାଉନ୍ ଚନା ବା ଏଠି ସୋଲା ବୁଟ ମୁଁ 250 ଗ୍ରାମ ନେଇଛି। ଏଠି ରାଗି ବା ଏଠି ଆମର ମାଣ୍ଡିଆ ମଧ୍ୟ ମୁଁ 250 ଗ୍ରାମ ନେଇଛି। ଏଠି ମୁଁ ଆଲମଣ୍ଡ ନେଇଛି, ଯେଉଁଟାକି ଆମର 100 ଗ୍ରାମ ଅଛି। ଏବଂ ଶେଷରେ ଆମେ ଏଇଠି ଗହମକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଗହମକୁ ଟିକେ ଭଲ ଭାବରେ ଧୋଇ ନେଇଥିଲି ଏବଂ ଆମ ବାଲକୋନିରେ ମୁଁ ଏଠି ଶୁଖେଇ ଦେଇଛି। ଭଲ ଭାବରେ ଖରାରେ ଗହମଟିକୁ ଭଲ ଭାବରେ ଶୁଖେଇ ନେବା। ଆଉ ଯେମିତିକି ଯଦି ଅଧିକ ଖରା ଅଛି ତ ଗୋଟେ ଦିନରେ ଏହା ଭଲ ଭାବରେ ହେଇଯାଇଥିବ, ଆଉ ଯଦି ନ ହେଇଥିବ ତେବେ ଆପଣ ଏହାକୁ 2 ଦିନ ଖରା ଦେଇ ନେବେ। ଚାଲନ୍ତୁ, ବର୍ତ୍ତମାନ ଆମେ ବନେଇବା ଘରୋଇ ଛତୁଆ ବା ହୋମମେଡ଼୍ ଛତୁଆ। ମୁଁ ଆଜି ହାତରେ ତିଆରି କରିକି ଆପଣଙ୍କୁ ଦେଖେଇ ନେଉଛି। ମୁଁ ଏଠି ଗୋଟିଏ କଡ଼େଇ ଗରମ କରି ନେଇଥିଲି। ଏଥିରେ ଯେଉଁ 1 କିଲୋ ଗହମକୁ ମୁଁ ଏଠି ଭଲ ଭାବରେ ଭାଜି ନେଉଛି। ଆଉ ଏହି ଭାଜିବା ଭିତରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇରେ ରଖିଥିଲି। ଆଉ ଗହମ ଟିକେ ତଳେ ଟିକେ ଲାଗିଯାଇବାର ସମ୍ଭାବନା ଥାଏ, ସେଥିପାଇଁ ଆପଣ ବାରମ୍ବାର ଟିକେ ମଝିରେ ମଝିରେ ଖେଳେଇ ନେଉଥିବେ। ମୁଁ ଏଥିରେ ମାଣ୍ଡିଆ ମଧ୍ୟ ନେଇଥିଲି, କିନ୍ତୁ ମାଣ୍ଡିଆକୁ ମୁଁ ଏଥିରେ ଛତୁଆରେ ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିନିଅନ୍ତୁ, କିନ୍ତୁ ମୁଁ ଏଠି ସ୍କିପ୍ କରିନେଇଛି, କାରଣ ମୋ ବାବୁକୁ ମୁଁ ମାଣ୍ଡିଆ ଟିକେ ଅଲଗାରେ କରିକି ଦିଏ। ବର୍ତ୍ତମାନ ଗହମଟି ମୋର ଟିକେ ଭଲ ଭାବରେ ଭାଜି ହେଇସାରିଛି। ମୁଁ ଏମିତି ଦୁଇଥର ଗହମ ଭାଜିଛି, କାରଣ ମୁଁ ଅଳ୍ପ ଅଳ୍ପ କରି ଭାଜିଥିଲି, 500 500 କରି। ବର୍ତ୍ତମାନ ମୁଁ କାଜୁକୁ ଭାଜି ନେଉଛି। କାଜୁ ଭାଜିବା ସମୟରେ ମନେ ରଖିଥାନ୍ତୁ, ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ମିଡ଼ିୟମରେ ରଖିବେ, ନଚେତ୍ ଏହା ସାଙ୍ଗେ ସାଙ୍ଗେ ପୋଡ଼ିଯିବାର ସମ୍ଭାବନା ଥାଏ। ଏମିତି ଦୁଇ ଚାରି ଥରରେ ଆମର କାଜୁଟି ଭାଜି ହେଇସାରିଛି ଭଲ ଭାବରେ। ଏହି ଛତୁଆ କୌଣସି ପ୍ରକାରର କ୍ଷତିକାରକ ନୁହେଁ। ଏହା ଘରୋଇ ଛତୁଆ ଅଟେ, ତେଣୁକରି ଏହାକୁ ଆପଣ ଛୋଟରୁ ବଡ଼ ଯାଏ ସମସ୍ତେ ଖାଇପାରିବେ। ବର୍ତ୍ତମାନ ଆଲମଣ୍ଡସକୁ ଭାଜି ନେବା। ଆଲମଣ୍ଡସ୍ ଭାଜିଲା ବେଳେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ସେଇ ମିଡ଼ିୟମରେ ହିଁ ରଖିଥିବେ। ଏହା ସେଇଭଳି ହିଁ କାଜୁ ଭଳି ଲାଗିଯିବାର ସମ୍ଭାବନା ଥାଏ। ଏହା ସାଙ୍ଗେ ସାଙ୍ଗେ ପକଉ ପକଉ ହେଇଯାଇଥାଏ। ଆପଣଙ୍କୁ ୱେଟ୍ କରିବାକୁ ବି ବେଶୀ ସମୟ ପଡ଼ିବନି। ଏହି ଘରୋଇ ଛତୁଆରେ ସବୁ ପ୍ରକାରର ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ପ୍ରୋଟିନ୍ ସବୁ ପ୍ରକାରର ଏଥିରେ ଭରପୁର ହେଇ ରହିଥାଏ। ସେଥିପାଇଁ ଛୋଟ ପିଲାଙ୍କୁ ଏହା ଖାଇବାକୁ ପ୍ରଥମେ ଡକ୍ଟରମାନେ କହିଥାନ୍ତି। ଏହି ଛତୁଆର ଅଭ୍ୟାସ ଆପଣଙ୍କ ପିଲାଙ୍କୁ ନିହାତି ରଖିବା ନିହାତି ଜରୁରୀ, କାରଣ କେତେବେଳେ ଯଦି ଆପଣ ସୁବିଧା ଅସୁବିଧାରେ କୌଣସି କିଛି କରି ବି ପାରୁନାହାନ୍ତି, ଆପଣ ଛତୁଆ ପିଲାଙ୍କୁ ଖୁଆଇ ପାରିବେ। ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଆମର ହରଡ଼ ଡାଲି। ହରଡ଼ ଡାଲିକୁ ବି ସେମ୍ ପ୍ରୋସେସ୍ରେ ମୁଁ ଏଠି ଭାଜି ନେଉଛି। ଟିକେ ଲାଲ ଅଂଶ ଆସିବା ମାତ୍ରେ ହିଁ ଆପଣ ଜାଣିନେବେ ଯେ ଏହାଟି ଭଲ ଭାବରେ ଭାଜି ହେଇଯାଇଛି। ଯେମିତି ଆପଣ ଛୋଟ ପିଲାଙ୍କୁ ସେରେଲାକ୍ ଦେଲାବେଳେ ପାଣି ବା ଗରମ କରିକି ସେଥିରେ ଆଡ଼୍ କରିକି ପିଲାଙ୍କୁ ଦିଅନ୍ତି, ଠିକ୍ ସେଭଳି ଆପଣ ଚାହିଁଲେ ଛତୁଆକୁ ମଧ୍ୟ ଟିକେ ପାଣିରେ ଗରମ କରିକି ଆପଣ ପିଲାଙ୍କୁ ଦେଇ ମଧ୍ୟ ପାରିବେ କିଛି ସମୟ ରଖି। ନଚେତ୍ ଥଣ୍ଡା ପାଣିରେ ମଧ୍ୟ ଆପଣ ଗୋଳେଇକି ଆପଣ ପିଲାଙ୍କୁ ଖୁଆଇ ପାରିବେ। ବର୍ତ୍ତମାନ ଆମେ ଏଠି ନେଇଯିବା ମୁଗ ଡାଲି। ମୁଗ ଡାଲି ମଧ୍ୟ ସେମ୍ ପ୍ରୋସେସ୍ରେ ମୁଁ ଏଠି ଭାଜି ନେଉଛି। ମୁଗ ଡାଲି ମଧ୍ୟ ଟିକେ ଲାଲ ଅଂଶ ଆସୁ ଆସୁ ଏହା ଭାଜି ହେଇଯାଇଥାଏ। ଆପଣ ଟିକେ ଚେକ୍ କରିନେବେ। ସକାଳୁ ଲଞ୍ଚ ବକ୍ସ ତିଆରି କର, ପ୍ଲସ୍ ସେଥିରେ ପିଲାଙ୍କ ପାଇଁ ମଧ୍ୟ ଟିଫିନ୍ ତିଆରି କର, ତ ତା ମଧ୍ୟରେ ଯଦି କେତେବେଳେ ଲେଟ୍ ମଧ୍ୟ ହେଇଯାଏ ଟିଫିନ୍ ତିଆରି କରିବାରେ, ତ ସେତେବେଳେ ଏକମାତ୍ର ସହାୟ ହେଇଥାଏ ଏହି ଛତୁଆ। ବର୍ତ୍ତମାନ ମୁଁ ଚୁଡ଼ାକୁ ଏଠି ଭାଜି ନେଉଛି। ଚୁଡ଼ାକୁ ମୁଁ ଏଠି ଯେଉଁ 500 ଗ୍ରାମ ନେଇଥିଲି, ତ ମୁଁ ବର୍ତ୍ତମାନ ସବୁ ସମସ୍ତ ଚୁଡ଼ାକୁ ଏଠି ଭାଜି ନେଉଛି। ଆଉ ଚୁଡ଼ା ମଧ୍ୟ ସେମ୍ ପ୍ରୋସେସ୍ ହିଁ ଆମେ ଭାଜିବା। ଏହା ବି ମଧ୍ୟ ସାଙ୍ଗେ ସାଙ୍ଗେ ଏପଟ ସେପଟ ନ କରିବା ମାତ୍ରେ ଏହା ଲାଗିଯିବାର ସମ୍ଭାବନା ଥାଏ, ତ ତେଣୁକରି ଏହାକୁ ଆମେ ଭାଜି ନେବା। ଆପଣ ଯଦି ଚାହିଁବେ, ଆପଣ ଚୁଡ଼ାଟିକୁ ଭଲ ଭାବରେ ପ୍ରଥମେ ଚାଲୁଣିରେ ଚଲେଇ ନେବେ। ଗୁଣ୍ଡାଂଶ ବାହାର କଲା ପରେ ତାପରେ ଆପଣ ଚୁଡ଼ାଟିକୁ ଭାଜି ନେବେ। ବର୍ତ୍ତମାନ ମୁଁ ନେଇଯାଉଛି ସୋଲା ଚଣା ବା ସୋଲା ବୁଟ। ଏହାକୁ ମଧ୍ୟ ଭଲ ଭାବରେ ଭାଜି ନେବା ଏବଂ ସେମ୍ ପ୍ରୋସେସ୍ରେ ଭାଜିକି ଆମେ ଗୋଟିଏ ଜାଗାରେ ହିଁ ରଖିବା। କିନ୍ତୁ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ସୋଲା ବୁଟ ଭାଜୁଥିଲି, ତ ଏହାର ଚୋପାକୁ ମୁଁ ଅଲଗା କରି ନେଉଥିଲି। କିନ୍ତୁ ମୋର ଜଣେ ଭାଉଜ କହିଲେ ଯେ ନାଇଁ, ଚୋପା ମଧ୍ୟ ସେଇଥିରେ ଆପଣ ତୁମେ ଏକାଥରେ ମିକ୍ସ କରିନିଅ, ତ ସେଥିରେ ବହୁତ ପ୍ରକାର ପ୍ରୋଟିନ୍ ଥାଏ। ତ ସେଇଦିନଠାରୁ ମୁଁ ସେହାକୁ ମୁଁ ଅଲଗା କରେନି। ବର୍ତ୍ତମାନ ଆମେ ଭାଜି ନେବା ବାଦାମ। ବାଦାମକୁ ମଧ୍ୟ ଭଲ ଭାବରେ ଭାଜି ସାରିଲା ପରେ ଏହାକୁ ଆମେ ଅଲଗା ପାତ୍ରରେ ରଖିବା, କାରଣ ଏହା ଟିକେ ଥଣ୍ଡା ହେଲା ପରେ ଆମେ ଏହାର ଚୋପାକୁ ଅଲଗା କରିନେବା। ଛତୁଆକୁ ମଧ୍ୟ ଆପଣ ଛତୁଆ ପଣା କରିକି ମଧ୍ୟ ଆପଣ ପିଇପାରିବେ। ଛତୁଆ ପଣାର ମୁଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲି, ଯାହାକି ମୋର ପ୍ଲେଲିଷ୍ଟରେ ଅଛି। ଆପଣ ଚାହିଁଲେ ଯାଇ ସେଠି ଚେକ୍ କରି ନେଇପାରିବେ। ଯଦି ଆପଣ ନୂଆ କରି ଛତୁଆ ଭାଜୁଛନ୍ତି, ତ ମନେ ରଖିଥିବେ, ଶାଗକୁ ସବୁବେଳେ ପାଇଁ ପଛରେ ହିଁ ଭାଜିବେ, ପ୍ରଥମେ କେବେ କଡ଼େଇରେ ଭାଜିବେ ନାହିଁ। କାରଣ ଏହା ଟିକେ ତଳେ ଅଧିକ ମାତ୍ରାରେ ଟିକେ ପୋଡ଼ିଗଲା ଭଳିଆ ଲାଗେ। ତେଣୁକରି ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଟିକେ ଖେଳେଇ ନେଉଥାନ୍ତୁ ଆଉ ଅଧିକ ସମୟ ଏହାକୁ ଭାଜିବେନି। ଜଷ୍ଟ ଅଳ୍ପ ଟିକେ ଭାଜିଲା ପରେ ଆପଣ ଏହାକୁ କାଢ଼ି ନେବେ। ବର୍ତ୍ତମାନ ମୋର ଶାଗ ଭଲ ଭାବରେ ଭାଜି ହେଇଯାଇଛି। ଚାଲନ୍ତୁ ଆମେ ସମସ୍ତ ପ୍ରକାରର ସାମଗ୍ରୀ ଦେଖିନେବା। ତ ଏଠି ମୁଁ ଥଣ୍ଡା ହେବା ପାଇଁ ରଖିଥିଲି ଅଲଗା କରି, ମୁଁ ତ ଆପଣଙ୍କୁ ପ୍ରଥମରୁ କହିନେଇଥିଲି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଭଳି ଭାବରେ ତା'ର ଚୋପାକୁ ଅଲଗା କରି ନେଉଛି। ଭାଜି ରଖିଥିବା ସବୁ ପ୍ରକାରର ସାମଗ୍ରୀକୁ ମୁଁ ଏହିଭଳି ଭଲ ଭାବରେ ଗୋଳେଇ ନେଉଛି, କାରଣ କାଜୁ, ବାଦାମ ଆଉ ଆଲମଣ୍ଡସ୍ ଏସବୁର କ୍ୱାଣ୍ଟିଟି 100 100 ଗ୍ରାମ ସବୁ ରହିଛି। ଏହାର ବହୁଳ ମାତ୍ରାରେ ବ୍ୟବହାର କଲେ ଆପଣଙ୍କୁ ଚିକିଟା ଭଳିଆ ସମ୍ଭାବନା ଥାଏ, ଯେମିତିକି ସେ ମୁଣ୍ଡା ହେଇଯିବାର ସମ୍ଭାବନା। ମୁଁ ଏଠି ତିନୋଟି ଗୁଜୁରାତି ମଧ୍ୟ ଆଡ଼୍ କରିନେଇଛି, ଯେମିତିକି ଏଥିରେ ଫ୍ଲେଭର୍ ଟିକେ ଆସିବ। ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ବା ମିକ୍ସରରେ ମିକ୍ସ କରିନେବେ, ତ ସେତେବେଳେ ଛତୁଆର ବାସ୍ନା ମଧ୍ୟ ଏକ ଅଲଗା ପ୍ରକାର ଆସିଥାଏ। ପିଲାମାନେ ଛତୁଆ ଖାଇଲା ବେଳେ ମଧ୍ୟ ତାଙ୍କୁ ବହୁତ ପସନ୍ଦ ଆସିଥାଏ। କେହି କେହି ଛତୁଆକୁ ମିକ୍ସ କଲା ପରେ ସେଥିରେ ଆଗରୁ ହିଁ ଅମୁଲ ଏବଂ ଲୁଣ ଏସବୁ ଆଡ଼୍ କରି ନେଇଥାନ୍ତି। ମୁଁ କିନ୍ତୁ ଏମିତି କରି ରଖିନଥାଏ। ଯେତେବେଳେ ହିଁ ମୁଁ ପ୍ରସ୍ତୁତ କରେ, ସେତେବେଳେ ହିଁ ମୁଁ ଏଥିରେ ଆଡ଼୍ କରିଥାଏ। ବର୍ତ୍ତମାନ ମୋର ମିକ୍ସରରେ ମୁଁ ମିକ୍ସ କରିନେଇଛି। ଦେଖନ୍ତୁ, ଏହିଭଳି ଭାବରେ ଆପଣ ମିକ୍ସ କରିନେବେ। ଆଉ ମିକ୍ସ କଲା ପରେ ଆପଣ ଏହାକର ଚେକ୍ ଟିକେ କରିନିଅନ୍ତୁ, ଏହା ଭଲ ଭାବରେ ମିକ୍ସ ହେଇଛି ନା ନାହିଁ। ଆଉ ତାପରେ ଆପଣ ଏହାକୁ ଚାଲୁଣି ମାଧ୍ୟମରେ ଏହିଭଳି ଭାବରେ ଚଲେଇ ନିଅନ୍ତୁ, ଯେମିତିକି କୌଣସି ଖଦଡ଼ାଂଶ ତଳକୁ ନଯାଏ। କାରଣ ଯଦି ଘରେ ଛୋଟ ଛୁଆ ଖାଆନ୍ତି, ତାହେଲେ ସେ ଖଦଡ଼ାଂଶ ଭଲ ଭାବରେ ଢୋକି ପାରନ୍ତିନି, ଯାହାଦ୍ୱାରା କି ତାଙ୍କୁ ବହୁତ କାଶ ମଧ୍ୟ ହେଇଥାଏ। ମୁଁ ଏମିତି ଭଲ ଭାବରେ ଚଲେଇ ନେଲା ପରେ ଯେଉଁ ଖଦଡ଼ାଂଶ ରହିଥାଏ, ତାକୁ ପୁଣି ଥରେ ମିକ୍ସରରେ ମିକ୍ସ କରିନିଏ। ଏହାକୁ ଆପଣ କେବେ ବି ଫୋପାଡ଼ିବେନି। ତ ଏହିଭଳି ଭାବରେ ମୁଁ ଛତୁଆକୁ ଚଲେଇ ନେଇଛି। ତ ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇସାରିଛି ହୋମମେଡ଼୍ ଛତୁଆ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ତା ସାଙ୍ଗରେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିନିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆପଣଙ୍କ ସାଙ୍ଗରେ ଏହି ଚ୍ୟାନେଲରେ ଏକ ନୂଆ ରେସିପି ସାଥିରେ। ଧନ୍ୟବାଦ।